ଦେଖ ଭାଇ, ମୋଦିକି ଛାଡ଼, ମୋହନ ମାଝିକି ଛାଡ଼, ପରିବର୍ତ୍ତନ କରିବାର ଅଛି। ତାମିଲନାଡ଼ୁ ସରକାର ବିଜୟ ଶତପଥୀକି ଆଣିକି ଆମେ ଓଡ଼ିଶାରେ ଗଠନ କରିବା। ଦେଖିବ, ତାଙ୍କ ଦେଶରେ ଯେଉଁ ଭଳିଆ ତାଙ୍କୁ ସୁବିଧା ଦେଇଛି, ମାନେ ଆଉ ସୁବିଧା କାହା ଭଳିଆ ନାହିଁ। ସୁନା ଦେଉଛନ୍ତି ମାସିକିଆ, ମାନେ ସବୁ ମହିଳାକୁ ପଇସା ମିଳିବ, ଗ୍ୟାସ୍ ଫ୍ରି ମିଳିବ, ଆହୁରି ବହୁତ କିଛି ସୁବିଧା ତାଙ୍କର ହେଇଛି। ଆମ ଓଡ଼ିଶାରେ ବାଳ ଅଛି, ବାଳ ମାଗିଆ ଶଳେ। ଯେଉଁ କେଉଁଠି ସେଇଟା ଆମର ଯେଉଁ ବିଜେଡ଼ି ସରକାର ଥିଲା, ସିଏ କ'ଣ ଲୋକମାନଙ୍କର ଥଇଥାନ କରିଥିଲା? ଇଏ ସିଏ ମାନେ ତାଙ୍କରି ରାଗ ରଖିକିରି ଆସିକିରି ମାନେ ଘର ଦ୍ୱାର ମାନେ ଗରିବ ନିରୀହ ଲୋକଙ୍କର ଭାଙ୍ଗୁଛନ୍ତି ନା ସିଏ ଭାବୁଛନ୍ତି କ'ଣ ସେ ପାକିସ୍ତାନରୁ ବାଂଲାଦେଶ ଲୋକ ଆସିକିରି ଓଡ଼ିଶାରେ ମାଡ଼ି ବସୁଛନ୍ତି? ତମକୁ ଶଳା ସରକାର ହେବାକୁ କିଏ ଦେଲା? ତମକୁ ଆମେମାନେ ଗଢ଼ିଲୁ, ତମେ ଆମକୁ ଗାଣ୍ଟା ମାରୁଛ। ତମେ ଏଇ ଗୋଟିଏ ବର୍ଷ ରୁହ, ତାପରେ ଦେଖିବା, ତମ କଥା ବୁଝା ହେବ। ଏଇଥର ଡାଇରେକ୍ଟ ତାମିଲନାଡ଼ୁ ସରକାର ଆସିବ, ଓଡ଼ିଶାରେ ଗଠନ ହେବ। ତାଙ୍କର ବୁଦ୍ଧି ସୁଦ୍ଧି ବହୁତ ଭଲ ଅଛି, ତମର କିଛି ନାହିଁ। ତମେ